ଏବଂ କେନ୍ଦ୍ରର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଗାମୀ ଦିନର ସ୍ୱପ୍ନ ବିକଶିତ ଭାରତ, ବିକଶିତ ଭାରତ ଗଠନ କରିବାର ପ୍ରୟୋଗଶାଳା ଓଡ଼ିଶା ହେବ ବୋଲି ମଧ୍ୟ ସେଣ୍ଟ୍ରାଲ ପାର୍ଟି ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ବାରମ୍ବାର ଭାରତୀୟ ଜନତା ପାର୍ଟିକୁ ନିଷ୍ପତ୍ତି କରିବାକୁ ଦିଅନ୍ତୁ। ବହୁ ସମୟରେ ଗଣମାଧ୍ୟମ ନିଷ୍ପତ୍ତି କରି ଦେଉଛନ୍ତି। ଦଳ ଦାୟିତ୍ୱ ଦେଲେ ସାର୍ ଆପଣ ନେବେନି ଦାୟିତ୍ୱ? ଦଳ ମୋତେ ଯଦି ଅତୀତରେ ଯେଉଁ ଦାୟିତ୍ୱ ଦେଇଛି ସେ ଦାୟିତ୍ୱ ମୁଁ ନିର୍ବାହ କରିବି। ଏଥର ଯଦି ସିଏମ୍ ଦାୟିତ୍ୱ ଦିଅନ୍ତି ଆପଣ ତ ମୋତେ ପୁରା କହିଦେଉନାହାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ କାମ ଅତୀତରେ ଦିଅନ୍ତି ମୁଁ କ'ଣ କାମ କରିବି ସେଇଟା ନିଷ୍ପତ୍ତି କରିବାର ଦାୟିତ୍ୱ ପାର୍ଟିର, ପାର୍ଟି ପାଇଁ ପାର୍ଟିକୁ ବଢ଼େଇବା ପାଇଁ କାମ କରିବାର ଦାୟିତ୍ୱ ନେଇଛନ୍ତି। ବହୁତ ଯୋଗ୍ୟ ନେତା ଅଛନ୍ତି ଯେଉଁମାନେ ସଫଳ ଭାବରେ ରାଜ୍ୟକୁ ନେତୃତ୍ୱ ଦେଇପାରିବେ। ସେ ଯୋଗ୍ୟ ନେତା ଭିତରେ ସୁରେଶ ପୂଜାରେ ଅନ୍ୟତମ ତ ଏଠି ଭାରତୀୟ ଜନତା ପାର୍ଟିରେ ରେସ୍ ହୁଏ ନାହିଁ, ଏଠି ଆଦୌ ରେସ୍ ହୁଏ ନାହିଁ, ଦୌଡ଼ ହୁଏ ନାହିଁ, ସର୍ବସମ୍ମତରେ ନିଷ୍ପତ୍ତି ହୋଇଥାଏ। ଆସନ୍ତାକାଲି ମଧ୍ୟ ସର୍ବସମ୍ମତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ନିର୍ବାଚନ ହେବ ଏବଂ ଜଣେ ଶୁଦ୍ଧ 24 କ୍ୟାରେଟ୍ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ।